କାହାଠାରୁ ଦୂରେଇ ଯିବା ପୂର୍ବରୁ ଗୋଟିଏ କଥା ନିଶ୍ଚିନ୍ତ ଭାବିବ ଯେ ଆଜି ଯାଏଁ ତା ସାଥିରେ କାହିଁକି ଥିଲ। ମୁଁ କାଲି ଯେମିତି ଥିଲି ଆଜି ସେମିତି ଅଛି, ଖାଲି ଫରକ ଏତିକି। କାଲିର ସେଇ ଖୁସିର ମୁହଁଟା ଆଜି ଦୁଃଖରେ ଟିକେ ଭାଙ୍ଗି ପଡ଼ିଛି। ଆରେ ତୁ ବି ଦିନେ କହୁଥିଲୁ ନା, ଯେତେ ଝଗଡ଼ା କଲେ ଯେତେ ଅସୁବିଧା ଆସିଲେ ବି କେବେ ମୋ ହାତ ଛାଡ଼ିବନି। କ'ଣ ତୋ କଥା ରଖିପାରିଲିନି? ବିଷଠାରୁ ବି ବିଷଧର ସେଇ ଲୋକମାନେ ଯେଉଁମାନେ ନିଜର କରି ପୁଣି ଛାଡ଼ି ଚାଲିଯାଆନ୍ତି। ପ୍ରକୃତରେ ଜୀବନ ସାଥୀ ତାକୁ ହିଁ କୁହାଯାଏ ଯିଏ ଦୁଃଖ ସମୟରେ ନିଜ ସାଥୀ ସହ ଛାଇ ଭଳି ରହିଥାଏ। ଜୀବନରେ ଭଲ ପାଇବା ଅର୍ଥ ସେ ହିଁ ବୁଝିପାରେ ଯାହା ପ୍ରେମ ଅଧୁରା ରହିଯାଇଛି।